goreng. ओ सालो माने मोठे माछ को गोळे की भलो भाबरे रखि दै छी। एबे तेल कलई रे तेल दै माछ को आमे छाणी नेबा। एठे मु कढ़े को गरम कर नै छी। ओ कढ़े गरम होला पर आमे माछ छाणे पे सेतिरे सोरिस तेल दै देबा। ओ सोरिस तेल देले माछ तर आइ सुनिया रंग होगी थाए। ଏବେ ତେଲ ଗରମ ହେଇଯାଇଛି, ଆମେ ସେଥିରେ ଗୋଟିଏ ଗୋଟିଏ ମାଛ ପକେଇକି ଛାଣି ନେବା। ସାଙ୍ଗମାନେ ଏଠି ମୋର ସବୁ ମାଛକୁ ମୁଁ ଛାଣି ରଖିଦେଇଛି। ଏବେ ମାଛ ଝୋଳ କରିବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ଯୋଗାଡ଼ କରିଛି ତାକୁ ବି ଦେଖାଇ ଦେଉଛି। ଆଜି ମୁଁ ମାଛରେ କୋବି ପକାଇ ରାନ୍ଧିବି, ସେଥିପାଇଁ ଫୁଲ କୋବି ଏଠି କାଟି ନେଇଛି, କିଛି ଆଳୁ କାଟି ନେଇଛି, ପିଆଜ, ଟମାଟୋ, ଏଇଟା ରହିଲା ଅଦା ରସୁଣ ପେଷ୍ଟ। ତେବେ ଚାଲନ୍ତୁ ଏବେ ଆମେ ମାଛ ଝୋଳ ଷ୍ଟାର୍ଟ କରିବା। ଏବେ ସେହି ତେଲରେ ମୁଁ ପ୍ରଥମେ ଆଳୁ ଗୁଡ଼ିକ ରଖିଲି। ଆଳୁ ଗୁଡ଼ିକ ଆମେ ଟିକେ ଲାଲ ଲାଲ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ ଆଳୁ ଗୁଡ଼ିକ ସବୁ ଲାଲ ଲାଲ ହିଁ ଭାଜି ନେଇଛି, ତାକୁ ଆମେ ଏବେ କାଢି ନେବା। ଏବେ ଆମେ ସେହି ତେଲରେ କାଟିକି ରଖିଥିବା ଫୁଲକୋବି ଗୁଡ଼ିକ ପକାଇ ନେବା। ଆମେ ଫୁଲକୋବିକୁ ବି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମ କୋବି ମଧ୍ୟ ଲାଲ ଲାଲ ହେଇ ଭାଜି ହୋଇଗଲାଣି, ଏବେ ତାକୁ ମଧ୍ୟ ଆମେ କାଢ଼ି ରଖିନେବା। ଏବେ ଆମେ ସେଇ କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମେ କିଛି ଜିରା ଦେଇଦେବା। ତାପରେ କଟା ପିଆଜକୁ ପକାଇ ନେବା। ଏବେ ଆମେ ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମେ ଏଠି କ'ଣ କରିବା ନା, ପିଆଜକୁ ଟିକେ ଜଲ୍ଦି ସିଝିବା ପାଇଁ ସେଥିରେ ଅଳ୍ପ କିଛି ଲୁଣ ପକାଇ ନେବା। ଲୁଣ ପକାଇବା ଦ୍ୱାରା ପିଆଜ ଜଲ୍ଦି ସିଝି ଯାଇଥାଏ, ତ ଆମେ ଟିକେ ଲୁଣ ପକାଇକି ପିଆଜକୁ ଖରାଡ଼ି ନେବା। ଏବେ ପିଆଜ ଆମର ଭାଜି ହୋଇଯାଇଛି, ଆମେ ଏବେ ସେଥିରେ ଅଦା ରସୁଣ ବଟାକୁ ଦେଇଦେବା। ତାକୁ ଭଲ ଭାବରେ ବି ଆମେ ମିଶାଇଦେବା ଆଉ କଷି ନେବା। ପିଆଜ ରସୁଣକୁ ଆମେ ଦେଖିଦେବା, ମଝିରେ ମଝିରେ ଆମେ ତାକୁ ପିଠା ପତିଆ ଟିକେ ମାରିଦେଉଥିବା, ନହେଲେ ତଳେ ଲାଗିଯିବ। ଆମେ ଏବେ କ'ଣ କରିବା, ଏଇ ଅଦା ରସୁଣ ପିଆଜ ପେଷ୍ଟରେ ଆଳୁ ଗୁଡ଼ିକ ପକାଇ ନେବା। ଆଳୁ ଗୁଡ଼ିକ ପକାଇକି ସେଥିରେ କଷି ନେବା, କାହିଁକିନା ଆଳୁଟା ଆମର ପୁରା ସିଝିନି ନା, ସେଥିପାଇଁ ଆଳୁ ପକାଇକି ସେଥିରେ କଷି ନେବା ଦ୍ୱାରା ଆଳୁ ମଧ୍ୟ ସିଝିଯିବ। ଆମର କିଛି ସମୟ ଆଳୁ ଆଉ ମସଲା କଷି ହେଲା ପରେ ଆମେ ସେଥିରେ ମସଲା ପାଉଡ଼ର ସବୁ ଦେଇଦେବା। ପ୍ରଥମେ ମୁଁ ଏଥିରେ କିଛି ଲୁଣ ଦେବି, ପୁରା ତରକାରୀ ପର୍ଯ୍ୟନ୍ତ ଶେଷ ହେବା ପର୍ଯ୍ୟନ୍ତ ଯେତିକି ତରକାରୀ ଲୁଣ ମୁଁ ସେତିକି ଦେଇଦେଉଛି। ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି,
ଆଉ କିଛି ଲଙ୍କା ଗୁଣ୍ଡ ଦେଇ ଦେଉଛି। ଏବେ ଆମେ ତାକୁ ସବୁ ମସଲା ଦେଇ ମିଶାଇ ଦେବା। ତରକାରୀ ସିଝିଲେ କଷି ନେଲା ପରେ ଆମେ ସେଥିରେ ଟମାଟୋ ମିଶାଇଦେବା। ମୁଁ ଦୁଇଟା ବଡ଼ ବଡ଼ ଟମାଟୋ ଆଡ଼ କରିଛି। ଆଉ ସେଥିରେ କିଛି କାଶ୍ମୀରୀ ନାଲି ଲଙ୍କା ଦେଇଦେବା ଆମେ। ଆଉ କିଛି ଧନିଆ ପାଉଡ଼ର ଦେଇଦେବା। ଏବଂ କିଛି ଜିରା ପାଉଡ଼ର ଦେଇଦେବା। ସମସ୍ତ ମସଲାକୁ ଆମେ ମିକ୍ସ କରିନେବା। ଏଇ ମସଲା କିଛି ସମୟ ପରେ ଘରଲା ପରେ ଆମେ ଫୁଲକୁ ଦେଇକି କହି ମିକ୍ସ କରିନେବା। ଫୁଲକୋବି ଦେଇ ଆମେ ପକାଇ ନେବା। ଏବେ ଏହି ସମୟରେ ଆମେ କିଛି ପିସ୍ ମସଲା ଦେଇଦେବା। ପିସ୍ ମସଲା ଦେଇକି ତାକୁ ପକାଇ ନେବା। ଏବେ ଦେଖନ୍ତୁ ମାନେ ଆମର ସୁଜି ଆଳୁ ଏବଂ ମସଲା ଗୁଡ଼ିକ ଭଲ ଭାବରେ କଟି ହୋଇଯାଇଛି। ଏଇ ମସଲାରେ ବି ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ଏହି ସମୟରେ ଆମେ କ'ଣ କରିବା, କିଛି ପାଣି ଦେଇଦେବା। ଆମେ ଯେତିକି ମସଲା ଗ୍ରେଭି କରିବାକୁ ପଡ଼ିବ ସେତିକି ଅନୁସାରେ ପାଣି ଦେଇଦେବା। ମୁଁ ଏଠି ତାକୁ ଅଳ୍ପ କିଛି ଝୋଳ କରିବାକୁ ଚାହୁଁଛି, ବେଶୀ ଝୋଳ ନୁହେଁ, ଅଳ୍ପ ଦେହକୁ ଦେହ ମାଟିକି ରହିଥିଲା ମାନେ ମୁଁ ଝୋଳ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଏଥିରେ ପାଖାପାଖି 2 ଗ୍ଲାସ୍ ପାଣି ନେଇଛି। କେବଳ ପାଣି ଦିଆହେଉଛି ଇଏ କୋବି ଏବଂ ଆଳୁ ଗୁଡ଼ିକୁ ସିଝିବା ପାଇଁ। ସିଝିବା ପରେ ପାଣି ଅଟୋମେଟିକ୍ ମରିଯିବ ଏବଂ ମୋର ଯେତିକି ଗ୍ରେଭି ଦରକାର ଥିଲା ବାସ୍ ମୁଁ ସେତିକି ଗ୍ରେଭି ରଖିବି। ସାଙ୍ଗମାନେ ଏଠି ମୋର ଝୋଳ ହୋଇଯାଇଛି, ପାଣି ବି ମୋର ଯେତିକି ଦରକାର ଥିଲା ଗ୍ରେଭି ପାଇଁ ସେତିକି ଅଛି। ଆମେ ଏବେ ସବୁ ମାଛକୁ ସେଥିରେ ପକାଇ ନେବା। ଏବେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ସାଙ୍ଗମାନେ ଏଠି ଆମର ମାଛ ଝୋଳ କମ୍ପ୍ଲିଟ୍ ହୋଇଯାଇଛି। ଏବେ ଯେତିକି ଗ୍ରେଭି ମୋର ଦରକାର ଥିଲା ସେତିକି ବି ରହିଛି। ଏବେ ତା ଉପରେ ଆମେ ଗରମ ମସଲା ଦେଇଦେବା। ଏହାପରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଦେଖନ୍ତୁ ଆମର ମାଛ ଝୋଳ କମ୍ପ୍ଲିଟ୍ ହୋଇଯାଇଛି। ସାଙ୍ଗମାନେ ଦେଖି ନିଅନ୍ତୁ, ଆଜିର ଆଇଟମ୍ ହେଉଛି ମାଛ ଝୋଳ। ଏଠି ରହିଛି ସଜନା ଶାଗ ଭଜା, ଏଠି ରହିଛି ହରଡ଼ ଡାଲି ଏବଂ ଭାତ। ଆଜିର ଆମର ଲଞ୍ଚ ହେଉଛି ଏତିକି। ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ ଭାଜି। ସାଙ୍ଗମାନେ ଯଦି ମୋର ଭିଡ଼ିଓକୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ଥ୍ୟାଙ୍କ ୟୁ।